ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ଯେହେତୁ କୋରାପୁଟରେ ଯାଇଥିଲୁ 2-3 ଦିନ ପାଇଁ, ଆସିଲା ବେଳକୁ ଆମେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ହେଇକି ଆସିଲୁ। ସେଇପଟେ ବିଶାଖାପାଟଣାଠୁ ପଡ଼ିଲା କ'ଣ ନା ରାମ ମନ୍ଦିର। ରାମ ମନ୍ଦିରଟା ଯେମିତି ସତ ଧନୁଶର ଆକାରରେ ହିଁ ହେଇଛି। ଆମେ ଏଇଟା ହେଉଛି ତାର ଫ୍ରଣ୍ଟଟା, ଫ୍ରଣ୍ଟରୁ ହିଁ ମୁଁ ସୁଟ୍ କରିଛି, ଫ୍ରଣ୍ଟରୁ ହିଁ ସୁଟ୍ କରିଛି। ଯେହେତୁ ଏଇଟା ମାନେ ବହୁତ ବଡ଼ ମନ୍ଦିରଟା ଆଉ ତାର ସ୍ପେସ୍ ଏତେ ଯେ ଆଖି ପାଇବନି, ଏତେ ସ୍ପେସ୍ ପୁରା। ମୁଁ କେବେ ବି ଏମିତି ଦେଖିନଥିଲି। ଅଯୋଧ୍ୟା ରାମ ମନ୍ଦିରଠୁ ବି ଇଏ ବି ବହୁତ ଭଲ ଲାଗୁଛି। ଲାଇଟିଂ ଯେମିତି ରାତିରେ ତ ଆହୁରି ବଢ଼ିଆ ଲାଗୁଛି ଆଉ ଦିନରେ କ୍ଲାରିଟି ବଢ଼ିଆ ଆସିବ। ଯେହେତୁ ଆମେ ଦିନରେ ହିଁ ଯାଇନଥିଲୁ, 8:15କୁ ତାଙ୍କର ଲାଇଟିଂ ଶୋ ଥିଲା। ଏଇ ଯେଉଁ ହନୁମାନ ଷ୍ଟାଚୁଟା ଦେଖିଥିବ, ହନୁମାନଙ୍କର ଇଏ ମୂର୍ତ୍ତି। ତ ସେଥିସକାଶୁ ଆମେ ଯାଉ ଯାଉ ପଡ଼ିଲା କ'ଣ ନା ଗୋଶାଳା। ଯେମିତି ବୃନ୍ଦାବନ, ଭାବି ନେବେ ଯେ ବୃନ୍ଦାବନ ଭଳି, କିନ୍ତୁ ବୃନ୍ଦାବନ ମନ୍ଦିର ଇଏ ନୁହେଁ। ଏଇଟା ହେଉଛି ରାମ ମନ୍ଦିର। ଏଇଟା ତାଙ୍କର ଆଗ ପଟ, ମାନେ ବ୍ୟାକ୍ ଫ୍ରଣ୍ଟ ପଟଟା। ଚାଲି ଚାଲିକି ଏମିତି ସିଡ଼ି ଅଛି, ସେଇ ସିଡ଼ିରେ ହିଁ ଏମିତି ରାଉଣ୍ଡ ରାଉଣ୍ଡିଂ ରାଉଣ୍ଡିଂ ହେଇଛି। ତା ଭିତରେ ରାମଙ୍କର ଜନ୍ମଠୁ ସୀତା ପୁରା ସୀତାଙ୍କର ଯେଉଁ ଅଗ୍ନି ଝାସ, ପୁରା ଅଗ୍ନି ଝାସ ଯାଏଁ ହିଁ ଅଛି ତାଙ୍କର। ଆପଣମାନଙ୍କୁ ମୁଁ ଦେଖେଇବି ଧୀରେ ଧୀରେ କରିକି, ଅଳ୍ପ ଅଳ୍ପ ଦେଉଛି, ଯେହେତୁ ଭଏସ୍ ଆଡ଼୍ କରିବାକୁ ପଡ଼ୁଛି। ଯେହେତୁ ମାନେ ମୁଁ ସେମିତିଆ ଯେଉଁ ସୁଟ୍ କରିକି ଆଣିଥିଲି, ସବୁ ଗୁଡ଼ାକ ସାଉଣ୍ଡ ହେଉଛି। ସାଉଣ୍ଡ ସେଇ ସାଉଣ୍ଡ ଗୁଡ଼ାକ କିଛି ମାନେ ଆପଣମାନେ ବୁଝିପାରିବେନି ବୋଲି ମୁଁ ସେଥିଲାଗି ଭଏସ୍ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଜାଗାରୁ ହିଁ ଦେଖିପାରୁଥିବେ। ଏଇଟା କେବଳ ଫ୍ରଣ୍ଟଟା, ବ୍ୟାକ୍ ପୁଣି ଅଛି ତା'ର। ଆଉ ଏଇଟା ଯେଉଁ ମଝିରେ ଯେଉଁ ଅଛି ମୂର୍ତ୍ତିଟା, ଏ ମୂର୍ତ୍ତିଟା ହେଉଛି କ'ଣ ନା ଦେବୀ ଯେଉଁ ଆମର ସରସ୍ୱତୀଙ୍କର। ଏପଟେ ସରସ୍ୱତୀ ରଖିଛନ୍ତି, ସେପଟେ ମାତା ଲକ୍ଷ୍ମୀକୁ ବି ରଖିଛନ୍ତି। ଆଉ ଭୌତିକ ଆନନ୍ଦ ଲାଗୁଛି ଆଉ ଏତେ ଶାନ୍ତି ଲାଗୁଛି, ଆସିବାକୁ ବି ଭଲ ଲାଗିବନି। ଯେହେତୁ ମୋ ପୁଅ ଆଗରେ ଆଗରେ ପଳାଉଥିଲା, ତ ମୋତେ ଡର ଲାଗୁଥିଲା କାଳେ କେଉଁଠି କୁଆଡ଼େ ହଜିଯିବ କି। ଏତେ ବଡ଼ ଜାଗାରେ ପାଇବାଟା ବି ବହୁତ କଷ୍ଟ। ତାପରେ ଆମର ଟ୍ରେନ୍ ଟାଇମ୍ ବି ହେଇଥିଲା 10:45। ଆମେ କିନ୍ତୁ ସେଠୁ ଦେଖିକି ବାହାରିକି ଆଇଲା ବେଳକୁ ଅଲରେଡ଼ି 9:30 ହେଇଯାଇଥିଲା। ତ ଫେର୍ ବି ଡର ଲାଗୁଥିଲା। ଏଇଟା ସେମିତି ବୋଧେ ଏଇଟା ଉପରଟା ନା କ'ଣ ମୁଁ ଜାଣିନି। ବାଟରେ ହିଁ ଯାଉଛ ନା ଉପର ନା ସେ ଭିତରଟା ଏଇଟା। ଏଇଟା ବି ମଝିରେ ବି ବୋଧେ ହନୁମାନ ଅଛନ୍ତି ନା କ'ଣ। ଏଠି ଲାଇଟିଂ ଶୋ କରିବ ବୋଧେ। ଯେହେତୁ ତିନିଟା ବାଟ ଅଛି, ଅଧିକ ଲୋକ ହେଲେ ସେ ଦୁଇଟା ବାଟ ଏବେ ଖୋଲା ଅଛି, ଆଉ ଗୋଟେ ବାଟ ବନ୍ଦ କରିଛନ୍ତି। ଏଇଟା ସେ ଯେଉଁ ଛାତରେ ଏଇ ବାଟେ ହିଁ ଯାଇକି ଆପଣମାନେ ସେ ଯେଉଁ ହନୁମାନ ଯେଉଁଠି ମୂର୍ତ୍ତି ଅଛନ୍ତି, ସେଇଠି ହିଁ ପହଞ୍ଚି ପାରିବେ। କିନ୍ତୁ ଏଇ ଯେଉଁ ଲାଷ୍ଟ ବ୍ୟାରିକେଡ଼ଟା ଦିଶୁଛି, ଆରି ଭିତରେ ହିଁ ସବୁ ରାମଙ୍କର ଜନ୍ମଠୁ ରାମ ବନବାସ, ସୀତା ହରଣ, ତାପରେ ଲଙ୍କା ପୋଡ଼ି, ତାପରେ ସେତୁ ବନ୍ଧ, ତାପରେ ଯେଉଁ ବାଳି ସୁଗ୍ରୀବ ବଧ, ମାନେ ଏଭ୍ରିଥିଙ୍ଗ ପୁରା ୟା ଭିତରେ ଅଛି। ଆପଣମାନେ ଆଗକୁ ଦେଖ। ତ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you.